ଚିତ୍ତ ଅଙ୍କଲ ପଲ୍ଲବୀକୁ ଦେଖା କରିବାକୁ ଆସି ପଲ୍ଲବୀକୁ କହିଲେ, "ଏବେ କେମିତି ଅଛନ୍ତି ମ୍ୟାଡମ୍? ଆପଣଙ୍କ ଦେହ ସୁସ୍ଥ ଅଛି ତ?" ପଲ୍ଲବୀ କହିଲେ, "କୁହନ୍ତୁ, ଥାନା ଖବର କଣ?" ତାପରେ ଚିତ୍ତ ଅଙ୍କଲ କହିଲେ, "ସମସ୍ତେ ଆପଣଙ୍କୁ ମିସ୍ କରୁଛନ୍ତି ମ୍ୟାଡମ୍। ମୁଁ ଭାବିଥିଲି ଆପଣ ସସ୍ପେଣ୍ଡ ହେଲେ ବହୁତ ଭଲ ହେଇଥାନ୍ତା, ଏବେ ଘରେ ଟିକେ ସମୟ ଦେବେ। କିନ୍ତୁ ଏବେ ଏଠି ଆପଣଙ୍କ ସାନମା ଆପଣଙ୍କୁ ଯୋଉଭଳି ଟ୍ରିଟମେଣ୍ଟ କରୁଛନ୍ତି, ଦେଖିଲା ପରେ ମତେ ତ ବହୁତ କଷ୍ଟ ହଉଛି। ତାପରେ ଏଠି ଆପଣଙ୍କ ସେପାରେଟ କିଚେନ ବି ହେଇସାରିଲାଣି।" ପଲ୍ଲବୀ କହିଲେ, "ଏସବୁ ସମସ୍ତଙ୍କ ଘର ଘର କଥା ଅଙ୍କଲ, ବେଳେ ବେଳେ ଏମିତି ସବୁ ହେଇଥାଏ। କିନ୍ତୁ ପ୍ଲିଜ, ଆପଣ ମାଙ୍କୁ ଭୁଲ ବୁଝିବେନି, ସେ ବହୁତ ଭଲ। କିଏ ତାଙ୍କ କାନରେ ଏଣୁ ତେଣୁ କଥା କହିକି ତାଙ୍କୁ ବିଗାଡ଼ି ଦେଇଛି। ଆକ୍ଚୁଆଲି ଆଦର୍ଶ ମତେ ବହୁତ ଭଲ ପାଆନ୍ତି ନା, ସେଇଥିପାଇଁ ମା ପୁଅଙ୍କ ଭିତରେ ମୋର ପାଇଁ ଝଗଡ଼ା ହେଇଯାଏ।" ଚିତ୍ତ ଅଙ୍କଲ କହିଲେ, "ମୁଁ ସବୁ ଜାଣିଛି ମ୍ୟାଡମ୍, ପ୍ଲିଜ ଆପଣ ଆଉ ମତେ ମିଛ କୁହନ୍ତୁନି।" ସେପଟେ ଗୌରବ ମମତାଙ୍କୁ କହୁଛନ୍ତି, "ମୁଁ ମିଛ କହନି ମା, ମୁଁ ମୋ ନିଜ କାନରେ ଶୁଣିଛି, ରୁବି ମାଉସୀ ହିଁ ଘର ଭାଙ୍ଗୁଛନ୍ତି। ମତେ ଏବେ ଆଦର୍ଶ ଆଉ ପଲ୍ଲବୀଙ୍କ ଉପରେ ମଧ୍ୟ ଚିନ୍ତା ଲାଗୁଲେଣି। ଘର ଘର ଭାଙ୍ଗୁ ଭାଙ୍ଗୁ ଆଉ ସେ ମଝିରେ ଆଦର୍ଶ ଆଉ ପଲ୍ଲବୀଙ୍କ ସମ୍ପର୍କକୁ ଭାଙ୍ଗି ନ ଦିଅନ୍ତୁ।" ମମତା କହିଲେ, "କହୁଛୁ ତୁ ଗୌରବ?" ଗୌରବ କହିଲେ, "ହଁ ମା। ତାପରେ ସେ ରୁବି ମାଉସୀଙ୍କୁ କେବେ ବି ବିଶ୍ୱାସ କରିବେନି। ସିଏ ସମସ୍ତଙ୍କ ଆଗରେ ଭଲ ହବା ପାଇଁ ଚେଷ୍ଟା କରି ସିଏ ହିଁ ଏ ଘରେ ଅସଲେ ନିଆଁ ଲଗାଉଛନ୍ତି। ଆଉ ସେ ନୀଲମ, ସିଏ ବି ତାଙ୍କୁ ସାହାଯ୍ୟ କରୁଛି।" ମମତା କହିଲେ, "ତାହେଲେ ମତେ ତ ଆରମ୍ଭରୁ ହିଁ ତାଙ୍କ ଉପରେ ସନ୍ଦେହ ଥିଲା ଗୌରବ। ମତେ ତ କାଲିଠାରୁ ହିଁ ଚିନ୍ତା ଲାଗୁଛି, ସିଏ ଏତେ ଶୀଘ୍ର ଭଲ ହେଇଗଲେ କେମିତି?" ତାପରେ ଗୌରବ କହିଲେ, "ଏ ସବୁ ତାଙ୍କର ନାଟକ ମା। ଆଉ ମତେ ଗୋଟେ କଥା କୁହ, କାଲି ରାତିରେ ରିମଝିମ ପଲ୍ଲବୀଙ୍କ ପାଇଁ ସୁପ୍ ବନେଇଥିଲେ, ଏ କଥା ବରମା ଜାଣିଲେ କେମିତି?" ମମତା କହିଲେ, "ତୁ ଠିକ କଥା କହିଛୁ ଗୌରବ। ଏ କଥା ତ ମୋ ମନରୁ ପୁରାପୁରି ସ୍କିପ୍ କରି ଯାଇଥିଲା। ଯଦି ତୋ କଥା ସତ ହେଇଥିବ, ତାହେଲେ ମୁଁ ରୁବି ଦିଦିଙ୍କ ପ୍ଲାନ୍କୁ କେବେ ବି ସଫଳ ହବାକୁ ଦେବିନି। କାରଣ ସିଏ ବୋଧେ ଭୁଲି ହେଇଯାଆନ୍ତି, ଆଦର୍ଶ କେବଳ ଦିଦିଙ୍କ ପୁଅ ନୁହଁ, ସିଏ ମୋର ବି ପୁଅ, ମାନେ ତୁ ବି ମୋ ପୁଅ ଗୌରବ।" ତାପରେ ଗୌରବ କହିଲା, "ନାଇଁ ବା, ମତେ ମିଛ କହିବା କିଛି ଦରକାର ନାହିଁ, କାରଣ ମତେ ଏସବୁ ଆଉ କିଛି ଖରାପ ଲାଗୁନି। ଏବେ ମୁଁ ଆଉ ଆଗ ଭଳିଆ ଗୌରବ ହେଇନାହିଁ।" ଏହି କଥା ଶୁଣି ଖୁସିରେ ମାୟା ଗୌରବକୁ କୁଣ୍ଢାଇ ପକେଇଲେ। ଗୌରବ କହିଲା, "ଆଦର୍ଶ ମୋ ସାନ ଭାଇ ଆଉ ପଲ୍ଲବୀ ସେ ତ ମୋ ସାନ ଭଉଣୀ। ସେମାନଙ୍କ ଭିତରେ କିଏ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବାକୁ ହେଲେ ମୁଁ ତାଙ୍କୁ କେବେ ବି ଛାଡ଼ିବିନି।" ଏହି ସବୁ ଠିଆ ହେଇ ବିନୋଦ ଦେଖୁଥିଲେ। ତାପରେ ବିନୋଦ ଗୌରବ ପାଖକୁ ଆସି କହିଲେ, "ମତେ ତୋ ଉପରେ ଗର୍ବ ଲାଗୁଛି ଗୌରବ, ତୁ ଏଠି ବଦଳି ଯାଇଛୁ। ଏ କଥା ମୁଁ ମୋ ନିଜ ଆଖିରେ ଦେଖୁଛି। କିନ୍ତୁ ମୁଁ ତୋତେ ଏ ପର୍ଯ୍ୟନ୍ତ ଗ୍ରହଣ କରୁନଥିଲି। ସରି ବାବା, ଏବେ ମୁଁ ତୋତେ ଆକ୍ସେପ୍ଟ କରିନଉଛି।" ଏହା କହି ଗୌରବକୁ କୁଣ୍ଢାଇ ପକେଇଲେ ବିନୋଦ। ତାହାପରେ ବିନୋଦ କହିଲେ, "ଯୋଉଥିରୁ ତୁ ଫେରି ଆସିଛୁ ଆଉ ଯୋଉଭଳି ଭାବରେ ନିଜକୁ ପରିବର୍ତ୍ତନ କରିଦେଇଛୁ, ଇଏ କେବେ ବି ସମ୍ଭବ ନୁହଁ।" ତାପରେ ଗୌରବ ବିନୋଦକୁ କହିଲେ, "ରୁବି ମାଉସୀ ଜନ୍ମରୂପୀ ଭଲ ମଣିଷ ନୁହନ୍ତି ବାବା। ସିଏ ହିଁ ମତେ ମିଛ କେସ୍ରେ ଫସେଇ ମତେ ଜେଲକୁ ପଠେଇଥିଲେ।" ମମତା କହିଲେ, "କିନ୍ତୁ ତୁ ଏ କଥା ଆଜି ପର୍ଯ୍ୟନ୍ତ ଆମକୁ କହିନଥିଲୁ କଣ ପାଇଁ?" ଗୌରବ କହିଲେ, "ପଲ୍ଲବୀ ଆଉ ମୁଁ ଏ କଥା କାହାକୁ କହିବନି ବୋଲି ଠିକ୍ କରିଥିଲୁ। କିନ୍ତୁ ଏବେ ଏବେ ସେ ରୁବି ମାଉସୀ ରିମଝିମଙ୍କ କାନରେ ପଲ୍ଲବୀଙ୍କ ବିରୁଦ୍ଧରେ ସବୁ କଥା କହିଛନ୍ତି। ଏହି କଥାକୁ ନେଇ ସିଏ ଆମ ଦି ଜଣଙ୍କ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବାର ଆରମ୍ଭ କରିଦେଲାଣି। ମୁଁ ବୁଝିପାରୁନି ସିଏ ଏସବୁ କାହିଁକି କରୁଛନ୍ତି। ଆମକୁ କିନ୍ତୁ ତାଙ୍କ ଉପରେ କଳା ନଜର ରଖିବାକୁ ପଡ଼ିବ ମମ। ଖାସ୍ କରିକି ସିଏ ଯେମିତି ଆଦର୍ଶ ଓ ପଲ୍ଲବୀଙ୍କୁ କେବେ ବି ଡିଷ୍ଟର୍ବ ନ କରନ୍ତି, ସେଥିପାଇଁ ଆମକୁ ଆଲର୍ଟ ରହିବାକୁ ପଡ଼ିବ।" ଏପଟେ ପଲ୍ଲବୀ ଚିତ୍ତ ଅଙ୍କଲକୁ କହୁଛନ୍ତି, "ଅଙ୍କଲ, ମୋ ମୁଣ୍ଡରେ ଲାଗିଥିବା କଳଙ୍କର ଦାଗକୁ ମୁଁ ଲିଭେଇବାକୁ ଚାହେଁ ଅଙ୍କଲ। ମୁଁ ମୋ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବାକୁ ଚାହେଁ। କିନ୍ତୁ ଆଦର୍ଶ, ଆଦର୍ଶ ମୋ କଥା ଶୁଣୁନାହାନ୍ତି। ସିଏ ଚାହୁଁଛନ୍ତି ମୁଁ ବିଶ୍ରାମ ନିଏ ଆଉ ସିଏ ଏସବୁ ଇନଭେଷ୍ଟିଗେସନ କରନ୍ତୁ।" ତାପରେ ପଲ୍ଲବୀ କହିଲା, "ଆଚ୍ଛା ଅଙ୍କଲ, ଆଦର୍ଶ ମୋତେ ସୁକ୍ରାନ୍ତ କନଫେସନ ଭିଡିଓ କଥା କହୁଥିଲେ। ଆପଣ ମୋତେ ସେ ଭିଡିଓ ଦେଇପାରିବେ କି?" ତାପରେ ଚିତ୍ତ ଅଙ୍କଲ କହିଲେ, "ସେ ଭିଡିଓ ତ ଆଦର୍ଶ ବାବୁଙ୍କ ପାଖରେ ଅଛି। ମୁଁ ଆଦର୍ଶ ବାବୁଙ୍କ ଫୋନରେ ସେଇଟା ରେକର୍ଡିଂ କରିଥିଲି, କାହିଁକି ନା ମୁଁ ମୋବାଇଲରେ ସେଇପରି ଭିଡିଓ ରେକର୍ଡିଂ କରିବା ବହୁତ ମୁସ୍କିଲ।" ତାପରେ ପଲ୍ଲବୀ କହିଲା, "ଆଚ୍ଛା, ଆପଣମାନେ ସେ ଭିଡିଓ ଆମ ସରଙ୍କୁ କେବେ ଦେଖେଇଛନ୍ତି?" ଚିତ୍ତ ଅଙ୍କଲ କହିଲେ, "ବହୁତ ଶୀଘ୍ର ମ୍ୟାଡମ୍। ସେ ସମୟ ଆସିଲେ ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି। ଆସୁଛି।" ଏତିକି କହି ଚିତ୍ତ ଅଙ୍କଲ ସେଠାରୁ ପଳେଇଲେ।